ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ମହନ୍ତ ଜଗନ୍ନାଥ ପୁରୀ ଗୋସ୍ୱାମୀ। କୋଠପଦା ରଘୁନାଥ ଜୀଉ ମଠର ମହନ୍ତ ତପନିଧି ଜଗନ୍ନାଥ ପୁରୀ ଗୋସ୍ୱାମୀ ଏବେ ଗୁରୁତର ଅସୁସ୍ଥ ଥିବା ଜଣାପଡ଼ିଛି। ଦୁରାରୋଗ୍ୟରେ ପୀଡ଼ିତ ଥିବା ମହନ୍ତଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରୁ ଗତ ସୋମବାର ରାତିରେ ତାଙ୍କୁ କୋଠପଦା ମଠରୁ ଫେରାଇ ଅଣାଯାଇଛି। ଜଣେ ପରୋପକାରୀ ଏବଂ ଧର୍ମପ୍ରାଣ ବ୍ୟକ୍ତିତ୍ୱର ଅଧିକାରୀ ଭାବେ ଜଗନ୍ନାଥ ପୁରୀଙ୍କ ବେଶ ସୁଖ୍ୟାତି ରହିଛି। ଗୃହସ୍ଥ ଜୀବନ ପରିତ୍ୟାଗ କରି ରଘୁନାଥ ଜୀଉ ମଠରେ ମହନ୍ତ ଭାବେ ଦୀର୍ଘ 50ରୁ ଉର୍ଦ୍ଧ୍ୱ ସମୟ ହେବ ସେ କୋଠପଦାରେ ରହିଆସୁଥିଲେ। 62 ବର୍ଷ ବୟସ୍କ ଜଗନ୍ନାଥ ପୁରୀ ଏବେ ସମ୍ପୂର୍ଣ୍ଣ ଚଳନ୍ତା ଶକ୍ତି ହରାଇବା କୁହାଯାଉଛି। କୋଠପ୍ରଦା ଗ୍ରାମବାସୀମାନେ ତାଙ୍କ ସେବା ଶୁଶ୍ରୂଷା ପାଇଁ ଆଗେଇ ଆସିବାକୁ ଗାଁର ମୁରବୀ ଲେଖକ ଚନ୍ଦ୍ର ଦାସ ଆହ୍ୱାନ ଦେଇଛନ୍ତି। ମୃତ୍ୟୁ ସହ ଲଢ଼େଇ କରୁଥିବା ମହନ୍ତ ଜଗନ୍ନାଥ ପୁରୀଙ୍କ ଆଶୁ ଆରୋଗ୍ୟ ପାଇଁ କୁହୁଣ୍ଡା ପଞ୍ଚାୟତବାସୀ ପ୍ରଭୁ ରଘୁନାଥ ଜୀଉଙ୍କୁ ପ୍ରାର୍ଥନା କରିବା ଦେଖିବାକୁ ମିଳିଛି। ଆଜି ଶଯ୍ୟାଶାୟୀ ମହନ୍ତଙ୍କୁ ମଠ ପରିସରରେ ସାମ୍ବାଦିକ ଅଖିଳେଶ ମହାନ୍ତି, ସମାଜସେବୀ ରାଧାନାଥ ରାଉତ, ରମାକାନ୍ତ ପଣ୍ଡା, ବିଜୟ କୁମାର ଦାସ, ନିହାର ରଞ୍ଜନ ପଣ୍ଡା, ସୁଧାଂଶୁ ପାଣି, ବସନ୍ତ କୁମାର ପଣ୍ଡା, ଅନନ୍ତ କିଶୋର ସାହୁ, ରାମଚନ୍ଦ୍ର ମହାପାତ୍ର, ଚକ୍ରଧର ସାମଲ, ଗଣେଶ ବିହାରୀ, ବସନ୍ତ ମହାନ୍ତି, ରଞ୍ଜନ ବଳବନ୍ତ ରାୟ, ଭାଗ୍ୟଧର ମହାନ୍ତି ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତିମାନେ ସାକ୍ଷାତ କରିଥିଲେ।